ମୁଁ ସ୍ମିତାରାଣୀ ଲେଙ୍କା। ମୁଁ ଚଣ୍ଡିଆଡ଼ି ରମନ ଗ୍ରୁପରୁ ଏକ ସଦସ୍ୟ ଅଟେ। ଆମେ ଯେଉଁ ପ୍ରକଳ୍ପଟିକୁ ବାଛିଛୁ, ସେ ପ୍ରକଳ୍ପର ନାମ ହେଉଛି ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲରୁ ବର୍ଷା ଜଳ ସଂଗ୍ରହକ। ସମସ୍ୟାର ବିବରଣୀ। ଆଜିର ସମାଜରେ ଜଳ ଅଭାବ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ବର୍ଷା ହେଲେ ଯେତେ ଜଳ ପଡ଼େ, ତାହା ଅଧିକାଂଶ ଅଂଶ ବହିଯାଏ ଓ ଉପଯୋଗ ହୋଇପାରେ ନାହିଁ। ଗ୍ରୀଷ୍ମ କାଳରେ ଏହାର ପରିମାଣ ହିସାବରେ ଗ୍ରାମ ଓ ସହର ଅଞ୍ଚଳରେ ଜଳ ସଙ୍କଟ ସୃଷ୍ଟି ହୁଏ। ସେହି ସମୟରେ ପ୍ଲାଷ୍ଟିକ୍ ବୋତଲ ଓ ଅବଶିଷ୍ଟ ବସ୍ତୁଗୁଡ଼ିକୁ ଅଧିକ ପରିମାଣରେ ଫିଙ୍ଗି ଦିଆଯାଉଛି, ଯାହା ପରିବେଶ ପ୍ରଦୂଷଣର କାରଣ ହେଉଛି। ଏହି ଦୁଇ ସମସ୍ୟା, ଜଳ ଅଭାବ ଓ ପ୍ଲାଷ୍ଟିକ୍ ପ୍ରଦୂଷଣକୁ ଏକାଥରେ ସମାଧାନ କରିବା ଉଦ୍ଦେଶ୍ୟରେ ଆମେ ବ୍ୟବହୃତ ପ୍ଲାଷ୍ଟିକକୁ ବୋତଲରୁ ବର୍ଷା ଜଳ ସଂଗ୍ରହକ ପ୍ରକଳ୍ପ ତିଆରି କରିଛୁ। ଏହା ମାଧ୍ୟମରେ ବ୍ୟବହୃତ ବୋତଲଗୁଡ଼ିକୁ ଯୋଡ଼ି ଯୋଡ଼ି ଛାତରୁ ବର୍ଷା ଜଳ ସଂଗ୍ରହ କରି ଏକ ଡ୍ରମ୍ ବା ଟାଙ୍କିରେ ରଖି ଜଳ ସଂରକ୍ଷଣ ଓ ପୁନଃବ୍ୟବହାର କରିବାରେ ଏହି ଉଦ୍ୟମ ଜଳ ସଂରକ୍ଷଣ, ପରିବେଶ ସୁରକ୍ଷା ଓ ଆତ୍ମନିର୍ଭର ଭାରତ ଗଠନ ଦିଗରେ ଏକ ଛୋଟ କିନ୍ତୁ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ସମସ୍ୟାର କାରଣ: ବର୍ଷା ଜଳ ସଂଗ୍ରହ ପ୍ରଣାଳୀରେ ଅଭାବ, ଜଳର ଅଯଥା ବ୍ୟବହାର, ପାରମ୍ପରିକ ଜଳ ସଂରକ୍ଷଣ ପ୍ରଥାର ଅବହେଳା, ପ୍ଲାଷ୍ଟିକ୍ ଅବଶିଷ୍ଟର ପ୍ରଦୂଷଣ, ଲୋକମାନଙ୍କ ସଚେତନତାର ଅଭାବ, ଭୂଗର୍ଭ ଜଳ ଉପରେ ଅଧିକ ନିର୍ଭରତା ଓ ଅନିୟୋଜିତ ନିଷ୍କାସନ ବ୍ୟବହାର ହୋଇଛି। ଜଳ ଅଭାବ ଓ ପରିବେଶ ପ୍ରଦୂଷଣ ମୁଖ୍ୟ କାରଣ। ସମସ୍ୟାର ପ୍ରଭାବ: ବର୍ଷା ଜଳ ଅପଚୟ ଫଳରେ ଗ୍ରୀଷ୍ମରେ ଜଳ ସଙ୍କଟ ସୃଷ୍ଟି ହୁଏ। ଭୂଗର୍ଭ ଜଳସ୍ତର ହ୍ରାସ ପାଏ। ପ୍ଲାଷ୍ଟିକ୍ ଅବଶିଷ୍ଟ ଦ୍ୱାରା ପରିବେଶ ଓ ଜଳ ଦୂଷିତ ହୁଏ, ଯାହା ଜୀବଜନ୍ତୁ ଓ ମାନବ ସ୍ୱାସ୍ଥ୍ୟ ପାଇଁ ହାନିକାରକ। କୃଷି, ପାନୀୟ ଜଳ, ଦୈନନ୍ଦିନ ଜୀବନ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼େ। ଏହି ସମସ୍ୟାରେ ସମ୍ମୁଖୀନ ହେଉଛି ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନେ। ବର୍ଷା ଋତୁରେ ଜଳ ବହିଯାଇ ରାଗି ଭିଜିଯାଏ ଓ ଜଳ ଅପଚିତ ହୁଏ। ଶୁଷ୍କ ଋତୁରେ ଜଳ ସଙ୍କଟ ସୃଷ୍ଟି ହୋଇଥିବାରୁ ସବୁଠି ଜଳ ଅଭାବ ଦେଖାଯାଏ। ପରିବେଶ ଓ ସମାଜ ଉଭୟ ଏହି ସମସ୍ୟାରେ ପ୍ରଭାବ ଭୋଗୁଛନ୍ତି। ସମାଧାନ ଏବଂ ଉପଭୋକ୍ତା ବିଶ୍ଳେଷଣ। ମୋର ପ୍ରସ୍ତାବିତ ସମାଧାନ ହେଉଛି ବ୍ୟବହୃତ ପ୍ଲାଷ୍ଟିକ୍ ବୋତଲ ଦ୍ୱାରା ବର୍ଷା ଜଳ ସଂଗ୍ରହକ ତିଆରି କରିବା। ଏହି ପ୍ରକଳ୍ପରେ ପୁରୁଣା ବୋତଲଗୁଡ଼ିକୁ ଛାତର ପାର୍ଶ୍ୱରେ ଏକ ପାଇପ୍ ସହ ଲଗାଇଯାଇ ଏମିତି ଭାବରେ ସଜାଇବା ଯେ ବର୍ଷା ଜଳ ସେଥିରୁ ବହି ଗୋଟିଏ ଡ୍ରମ୍ କିମ୍ବା ଟାଙ୍କିରେ ସଂଗ୍ରହ ହୁଏ। ଏହି ଜଳକୁ ପରେ ଗଛକୁ ପାଣି ଦେବା, ପରିଷ୍କାର ଓ ଶୌଚାଳୟ ବ୍ୟବହାର ପାଇଁ ବ୍ୟବହାର କରାଯାଇପାରେ। ଏହି ପ୍ରଣାଳୀ ଶସ୍ତା, ସହଜ ଓ ପରିବେଶର ଅନୁକୂଳ ଅଟେ। ଏହି ପ୍ରକଳ୍ପ ବ୍ୟବହାରିକ ହେଲେ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଓ ବିଦ୍ୟାଳୟର ଅନ୍ୟାନ୍ୟ ସଦସ୍ୟମାନେ ଏହା ମଧ୍ୟରେ ସେମାନେ ଜଳ ସଂରକ୍ଷଣ ଓ ପ୍ଲାଷ୍ଟିକ୍ ପୁନଃ ବ୍ୟବହାର ପ୍ରତି ସଚେତନ ହେବେ, ଯାହା ଆତ୍ମନିର୍ଭର ଓ ସୁସ୍ଥ ସମାଜ ଗଠନ ସାହାଯ୍ୟ କରିବ। ପ୍ରତିକ୍ରିୟା ଓ ପରିବର୍ତ୍ତନ। ଆମ ଦଳ ଶିକ୍ଷକ ଓ ସହପାଠୀଙ୍କ ଠାରୁ ଯେଉଁ ମତାମତ ପାଇଲା, ସେମାନେ କହିଥିଲେ ଯେ ଆମ ବର୍ଷା ଜଳ ସଂଗ୍ରହକ ମଡେଲ ଭଲ ହେଲେ ମଧ୍ୟ ଶୁଦ୍ଧିକରଣ ବ୍ୟବସ୍ଥା ଯୋଡ଼ା ହୋଇଥିଲେ ଏହା ଅଧିକ ଉପଯୁକ୍ତ ହୋଇପାରିବ। ତେଣୁ ଆମେ ବୋତଲ ମାଧ୍ୟମରେ ଏକ ଫିଲ୍ଟର ସହ ଯୋଡ଼ିଛୁ। ତାହା ଜଳରୁ ଧୂଳି ଓ ପତ୍ରଗୁଡ଼ା ଅଲଗା କରେ। ଏହା ଛଡ଼ା ଆମେ ବୋତଲଗୁଡ଼ିକୁ ଅଧିକ ଭଲ ଭାବେ ସଂଯୋଗ କରି ବର୍ଷା ଜଳ ସଂଗ୍ରହ ଗତିକୁ ସ୍ଥିର କରିଛୁ। ଏହି ପରିବର୍ତ୍ତନରେ ମଡେଲଟି ଅଧିକ କାର୍ଯ୍ୟକ୍ଷମ, ସୁନ୍ଦର ଓ ପ୍ରୟୋଜକ ହୋଇଛି। ଏହି ନିଷ୍କର୍ଷ: ଏହି ପ୍ରକଳ୍ପ ଦ୍ୱାରା ଆମେ ପ୍ଲାଷ୍ଟିକ୍ ଜିନିଷ ପ୍ରଦୂଷଣକୁ ରୋକିବା ସହିତ ଆମେ ଜଳକୁ ମଧ୍ୟ ସଂରକ୍ଷଣ କରି ରଖିପାରିବା, ଯେଉଁ ଜଳ ଆମକୁ ଗ୍ରୀଷ୍ମ ଋତୁରେ ଜଳ ଅଭାବ ଜନିତ ପରିସ୍ଥିତିକୁ ରକ୍ଷା କରିପାରିବ।